ମନେ ପଡ଼େ ପିଲାବେଳର ରବିବାର ଯେତେବେଳେ ଆସିଯାଏ, ସେତେବେଳେ ପ୍ରଥମ କାମ ଥାଏ ବୋଉ ଡାକିକି କହେ, ଯାଅ ଯାଅ, ଚୁଟି ବହୁତ ବଡ଼ ହେଇଗଲାଣି, ବାରିକ ପାଖରୁ ଚୁଟି କାଟି ଦେଇ ଆସିବ। ଆଉ ହାତରେ 2 ଟଙ୍କା ଦିଏ କି ବାରିକକୁ ଦେଇ 2 ଟଙ୍କାରେ ଚୁଟି କାଟି ଦେଇ ଆସିବ। ସେତେବେଳର ଚୁଟି କଟା ବହୁତ ସୁନ୍ଦର ଥିଲା। ବାରିକ 2ଟି କଟ୍ କାଟୁଥିଲେ, ଗୋଟେ ହେଉଛି ବେଲା କଟ୍ ଆଉ ଗୋଟେ ମିଲିଟାରୀ କଟ୍। ସେତେବେଳେ ମିଲିଟାରୀରେ ଯେଉଁମାନେ ଥାଆନ୍ତି ସେମାନଙ୍କର ଚୁଟି ବହୁତ ଛୋଟ ଛୋଟ ଥାଏ। ସେମିତି କଟ୍ କରିବା ପାଇଁ ତ କୁହାଯାଏ, ଆଉ ସେମିତି କାଟିକି ଆସି ଆସେ। ଆଜି 50 ପ୍ରକାର 100 ପ୍ରକାର କଟିଂ ଆସିଯାଇଛି, ଆଉ ସମୟକ୍ରମେ ଆମ ଖୁରଟି ହଜିଯାଇଛି। ଖୁର ବଦଳରେ ଆସିଯାଇଛି ରେଜର। ପ୍ରତ୍ୟେକ ଲୋକଙ୍କୁ ରେଜରରେ ବ୍ଲେଡ଼ ଚେଞ୍ଜ କରି କଟିଂ କରିବା ପାଇଁ କୁହାଯାଉଛି। କିନ୍ତୁ ସେତେବେଳେ ଗୋଟିଏ ଖୁର ସମସ୍ତେ ସେଇଥିରେ ୟୁଜ୍ କରୁଥିଲେ, ଆଉ ସେତେବେଳେ ନଥିଲା ରୋଗର ଭୟ। ଆଜି ପ୍ରତ୍ୟେକ ଲୋକ ବ୍ଲେଡ଼ ଚେଞ୍ଜ କରି କ୍ଷର ହେଉଛନ୍ତି, କିନ୍ତୁ ରୋଗର ଭୟ ଅଛି। ଚୁଟି କଟା ଛାଡ଼ନ୍ତୁ, ସେତେବେଳେ ଆମେ ରବିବାର ହେଲେ କୁଆଡ଼େ କୁଆଡ଼େ ପଳେଇ ଯାଉଥିଲୁ, ଖରାରେ କୁଆଡ଼େ କୁଆଡ଼େ ପଳେଇ ଯାଉଥିଲୁ, ଡର ନଥିଲା ମନରେ। ହଁ, ଘରକୁ ଆସିଲେ ବୋଉ କହୁଥିଲା, ଏତେ ଖରାରେ ବୁଲନି, ଛୁଆ ଧରା ଧରି ନେଇଯିବ। ସେ ଛୁଆ ଧରା କୁଆଡ଼େ ଚାଲିଗଲା, ଆଉ ସେ ଖୁର ବି କୁଆଡ଼େ ଚାଲିଗଲା। ଆଉ ସେ ବାଗୁଡ଼ି ଖେଳ, ଦୁଇ ପହର ହେଇଗଲେ ଆମକୁ ଘରେ କେହି ପାଉନଥିଲେ। ଆମେ କେଉଁ ଯାଇ ଆମ୍ବ ତୋଟାରେ, କେଉଁ ଗଛରେ, କେଉଁଠି ଆମ୍ବ କୋଳି ଖାଉଥିଲୁ, କେଉଁଠି ଆମ୍ବ ଖାଉଥିଲୁ। ଏମିତି ଚାଲିଥିଲା ଆମ ଜୀବନ। ଆଜି ସେ ଜୀବନ ଗୋଟେ ଆବଦ୍ଧ କୋଠରୀ ଭିତରେ ରହିଯାଇଛି। ଆଜିର ପିଲାମାନେ ଏକ ଆବଦ୍ଧ କୋଠରୀ ଭିତରେ ରହିଯାଇଛନ୍ତି। ମୋତେ ବେଳେବେଳେ ଲାଗେ ଏଇ ମୋବାଇଲ ଖଣ୍ଡିକ ଆସିଲା ପାଖରୁ ଏ ମୋବାଇଲ ସବୁକିଛି ହଜେଇ ଦେଇଛି, ସବୁକିଛି ଛଡ଼େଇ ନେଇଛି। ତ ଏତିକି କହିବି।